बचेगा जेल गली निज मुंडे अपराध टीका पिंधिली तथापि तम मन शांति हेलानी जेल रे थाई मु स्वप्न देखुथि मो पुआटा भल मणिष हो जाई तमे ताकू गोटे राक्षस करि देल काहे कि जगन्नाथ कोण देल मते हसीले स्वीट हसीना रागिले नागिना उपहार देवा पाई उपहार देवा पाई उपहार ओ उपहारटा केमिति लागिला माय डियर बड़ भाई ओ उपहारटा केमिति लागिला माय डियर बड़ भाई ठीक भाबे अमनिष करि परिछिना ओ को ठीक भाबरे अमनिष करि परिछिना ओ अमनिष करिबारे मोर टिके मात्र खुशी रहिना ओ अमनिष करिबारे मोर टिके मात्र खुशी रहिना तमाने तमे को मनुष्य को अमनुष्य सजे दैछ अमनुष्य सजे दैछ हां तमको कम्युनिस्ट सजे दैछि मु तमको कम्युनिस्ट सजे दैछि मु ताको ड्रग्स दैछि मु ताको ड्रग्स दैछि मु ताको नरहंताकारी सजे दैछि मु ताको नरहंताकारी सजे दैछि मु आउ तम विरोध रे ब्रह्मास्त्र करी सजे दैछि मु तम विरोध रे ब्रह्मास्त्र करी सजे दैछि मु मो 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 किलो भाउनी कहीं तुमर एते बड़ सर्वनाश करिले काली भଳି लागुछि बापा मां दी जण जाक निमोनिया रे कहिले अनुपमा ए साइना को 4 वर्ष होई थाए से तो निश्चय छाड़ीबा आगरू बापा मते तांको पाखकु डाकिले ए साइनार हाथ को मो हाथ रे धरिकी कहिले बिसिया रे साइना तते लागिला से आजि भूत झियो बापा हेई तार सबु अलियो झट सहिबु से तो भौरी मुहारे से तो झियो से कि बेले एका करू तड़पटी पड़िला बापा मां दी जण जाक से तो विश्वास छाड़ी देले बापा मां सब जीवन भिक्षा मागुथिले समग्र तले मुंड
ପିଟୁଥିଲି ମୋ ଗୋଡ଼ ତଳେ ମୁଣ୍ଡ ପିଟୁଥିଲି ହେଲେ ତମେ ତମେ ମତେ ପାଦରେ ଆଣେଇ ଦେଇ କହିଥିଲ ମତେ ପାଦରେ ଆଡ଼େଇ ଦେଇ କହିଥିଲ ପଥ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନେ ନ କରି ମୋ ପୁଅଟା ମରିଗଲା ସେଥିପାଇଁ ମୋ ସ୍ୱାମୀ ତାକୁ ଝୁରି ସିଏ ବି ମରିଗଲେ ସେଥିପାଇଁ ମୋ ସ୍ୱାମୀ ତାକୁ ଝୁରି ମରିଗଲେ ଏଥିପାଇଁ ଦାୟୀ ହଉଛ କେବଳ ତମେ ଏଥିପାଇଁ ଦାୟୀ ହେଉଛ କେବଳ ତମେ ତାପରେ ମୁଁ ନିଷ୍ପତ୍ତି ନେଲି ମୁଁ ମରିବିନି ମୋ ଜୀବନକୁ ଯିଏ ଜାଳି ପୋଡ଼ି ପାଉଁଶ କରିଦେଇଛି ମୋ ଜୀବନକୁ ଯିଏ ଜାଳି ପୋଡ଼ି ପାଉଁଶ କରିଦେଇଛି ତା ଉପରେ ପ୍ରତିଶୋଧ ନେବି ତାପରେ ଆରମ୍ଭ ହେଲା ଯୁଦ୍ଧ ତମମାନେ ତମ ପୁଅକୁ ସ୍କୁଲକୁ ପଠାଉଥାଅ ମୁଁ ତାକୁ ବାଟରେ ଜଗି ଡ୍ରଗ୍ସ ଦିଏ ତାକୁ ନରହନ୍ତା ସଜାଇ ଦେଇଛି ମୁଁ ତମ ବିରୋଧରେ ଅସ୍ତ୍ର ସଜାଇଛି ମୁଁ ଏ ସାଇଲା ମୁଁ ତମ ଭାଇଙ୍କ ପାଇଁ ତମକୁ ହାତ ଯୋଡୁଛି ତମକୁ ଭୁଲ ମାଗୁଛି ମୋ ପୁଅର ଜୀବନ ନଷ୍ଟ କରୁଛି ମୋ ପୁଅ କଣ ତମ ପୁଅ ନୁହଁ ନାଇଁ ସେ କେବଳ ବଶିଷ୍ଠ ମିଶ୍ରଙ୍କ ପୁଅ ବଶିଷ୍ଠ ମିଶ୍ରଙ୍କ ପୁଅ ବଶିଷ୍ଠ ମିଶ୍ରଙ୍କୁ ମାରିବା ପାଇଁ ଗୋଟେ ହତ୍ୟା ତମକୁ କନ୍ଦେଇ ହସେଇ ମାରିବାରେ ଯୋଉ ଆନନ୍ଦ ଥାଏ ତମକୁ ହସେଇ କନ୍ଦେଇ ମାରିବାରେ ଯୋଉ ଆନନ୍ଦ ଥାଏ ଚୁଟକିରେ ମାରିଲେ ସେ ଆନନ୍ଦ ମିଳେନି ଏହି ଆନନ୍ଦ ମିଳେନି ହେ ଭଗବାନ ଭଗବାନ ନୁହଁ ସାଇନା ମୁଁ ଯାହା କହିବି ତମେ ସେଇଆ ଭୋଟ କହିଲେ ଉଠିବ ବସ କହିଲେ ବସିବ ତମର ସବୁ ପ୍ରପର୍ଟି ସୁନା ଗହଣା ଯାହା କିଛି ଅଛି ସବୁ ପ୍ରପର୍ଟିର ମାଲିକାଣୀ ହେବି ମୁଁ ଆଉ ତା ନହେଲେ କଣ କରିବୁ ତୁ ଗୋଟେ ପୁତା ମାରି ସାରିଲୁଣି ଆଉ କାହାକୁ ମାରିବୁ ତୋର କୌଣସି ପାଖରେ ମୁଁ ମାରି ସାରିବି ଆସ ଅନୁପମା ଆସ ଆମେ ଯିବା ତାହେଲେ ସମସ୍ତଙ୍କ ଆଗରେ କହିଦେବି ତମେ ତମ ବନ୍ଧୁର ସ୍ତ୍ରୀକୁ ମାରିଛ ମାରିଛି ତମ ବଡ଼ ପୁଅ ତମେ ଅପରାଧୀ ନୁହଁ ଅପରାଧୀ ହେଉଛି ତମ ବଡ଼ ପୁଅ ଏଇ ମୋବାଇଲରେ ସବୁ ତାର ରେକର୍ଡିଂ ଅଛି ଏହାକୁ ନେଇ ମୁଁ କୋର୍ଟରେ ଦେଇଦେବି ଆସି ପାଇବ ତମ ବଡ଼ ପୁଅ ଚୁପ୍ କର ସାଇନା ଚୁପ୍ କର ଦୟା କର ମୁଁ ତ ବଡ଼ ତଳେ ପଡୁଛି ଯେ ଭଉଣୀ ୟାକୁ ଠେଲିଦେଲା ତାକୁ କାଟିକି ସେଇଠି ଦେବ ପଳେଇ ଯାଉଛି ହେଲା ଦୟା କର କଲେଶ୍ଵର ଦୟା କର ମୁଁ ତ ଗୋଡ଼ ତଳେ ପଡୁଛି ମୁଁ ତ ଗୋଡ଼ ତଳେ ମୁଣ୍ଡ ରଖିଦେଉଛି ରେ ଭଉଣୀ ମୋ ପୁଅକୁ ମତେ ସାଇନା ହସିଲେ ନାଗିନା